ଭାରତୀୟ ଜନତା ପାର୍ଟି ପକ୍ଷରୁ କଣ ମୁଦ୍ଦା ରହିବ? ମାନେ 25 ବର୍ଷ ଜଣେ ବିଧାୟକ ଅଛନ୍ତି, ଆପଣଙ୍କ ସାମ୍ନାରେ କେମିତି ଲଢିବେ ବୋଲି ଭାବୁଛନ୍ତି? ଦେଖନ୍ତୁ, ଆମ ପାଖରେ ମୁଦ୍ଦା ପ୍ରଥମ ଜିନିଷ ହେଉଛି ଏଠି ରୋଜଗାରର ଗୋଟେ ବଡ ସମସ୍ୟା। ରୋଜଗାରରେ ଆପଣ ଯଦି ଦେଖିବେ, ରୋଜଗାର ଏଠି ଗୋଟେ ବହୁତ ବଡ଼ ପ୍ରକଳ୍ପ ଥିଲା, ତିନି କଳର ପ୍ରକଳ୍ପ, ଯାହାକି 5,000 ଉର୍ଦ୍ଧ ପରିବାରକୁ ଡାଇରେକ୍ଟଲି ହେଉ ଇଣ୍ଡାଇରେକ୍ଟଲି ହେଉ ଚଳୁଥିଲା, ଏବଂ ତାର ଗୋଟେ ଆନୁଷାଙ୍ଗିକ ଗୋଟେ ଇକୋସିଷ୍ଟମ ଡେଭଲପ ହେଇଥିଲା, ଯେଉଁଠିକି ଚାଷ ବି ହେଉଥିଲା, ଟ୍ରାନ୍ସପୋର୍ଟେସନରେ କିଛି ଲୋକ ନିୟୋଜିତ ଥିଲେ ଏବଂ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିଲେ। ତେଣୁକରି ତାହା ବନ୍ଦ ହେବା ଯୋଗୁଁ ଆଜି ଗୋଟେ ରୋଜଗାରର ଗୋଟେ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହେଇଛି। କେବଳ ତିନି କଳ ନୁହେଁ, ଏଠାରେ ଯେଉଁ ସମ୍ପଦ ଅଛି, ଆମର ଯେଉଁ ସମ୍ପଦ ଅଛି, କୃଷି ଭିତ୍ତିକ ବହୁତ କିଛି ପ୍ରକଳ୍ପ ଏଠି ଆସିପାରିବ। ତେଣୁକରି ଆମର ମୁଦ୍ଦା ରହିବ, ତିନି କଳକୁ କେବଳ ଆମେ ପୁନରୁଦ୍ଧାର କରିବାନି, ବରଂ ତା ସହିତ ବହୁତ ଅନ୍ୟ ବହୁତ କିଛି ଜିନିଷ, ଯେମିତି ଇଥାନଲ ପ୍ଲାଣ୍ଟ ଆଜିକାଲି ଆସିଲାଣି, ସିବିଜି, ବହୁତ ଜିନିଷ ଅଛି ତା ସହିତ ଜଡ଼ିତ, ପ୍ରସେସିଂ ବା ଭେଜିଟେବୁଲ ପ୍ରସେସିଂ ପ୍ଲାଣ୍ଟ ଅଛି, ବହୁତ ଲୋକ ମଧ୍ୟ ଉତ୍ସାହିତ ଅଛନ୍ତି। ମୁଁ ଜାଣିଛି କେମିତି ଆଣିକି ଲୋକମାନଙ୍କର କେମିତି ସୁବିଧା ହେଇପାରେ। ଦ୍ୱିତୀୟ ଜିନିଷଟା ଆପଣ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, ରୋଜଗାର ବଢ଼ାଇଲା କୃଷି, ଆଉ ଗୋଟେ ହେଉଛି ଯୁବକମାନଙ୍କୁ କିପରି ହେଉଛି। ମୁଁ ଯେତିକି ଦେଖିଛି ଆମର ଯୁବକମାନେ ହସ୍ପିଟାଲିଟି ସେକ୍ଟର ବହୁତ ହୋଟେଲରେ କାମ କରୁଛନ୍ତି, ବାହାରେ ଯାଇକି କାମ କରୁଛନ୍ତି, ଏଇଠି ଆମର ଗୋଟେ ଟୁରିଜିମର ବି ପୋଟେନ୍ସିଆଲ ଅଛି, ପର୍ଯ୍ୟଟନର ଗୋଟେ ସମ୍ଭାବନା ଅଛି, ତାକୁ କିପରି ଆମେ ଆହୁରି ଭଲ କରିପାରିବା, ସେଥିପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଚତୁର୍ଥ ଆଉ ତୃତୀୟ ଜିନିଷ ଯୋଉଟା ହଉଛି କି ଆମର ଏଠୁ ଦାଦନ ଖଟିବା ପାଇଁ ବହୁତ ଲୋକ ଯାଉଛନ୍ତି। ଦାଦନ ଯୋଉମାନେ ଯାଉଛନ୍ତି ଖଟିବା ପାଇଁ, ସେମାନେ କୋଉ କାମ କରୁଛନ୍ତି? କନଷ୍ଟ୍ରକ୍ସନ କାମ କରୁଛନ୍ତି କି ମଟର ସେକ୍ଟର କାମ କରୁଛନ୍ତି, ଆଉ ଡ୍ରାଇଭିଂ ବି ବହୁତ ବହୁତ ଡ୍ରାଇଭର ଆପଣ ଦେଖିବେ ଏଇ ଏଇ ପ୍ରାନ୍ତରୁ ବହୁତ ଡ୍ରାଇଭର ଯାଉଛନ୍ତି। କିନ୍ତୁ ସେଥିପାଇଁ କ'ଣ ଟ୍ରେନିଂର କିଛି ସୁବିଧା ଅଛି? ଟ୍ରେନିଂର କିଛି ସୁବିଧା ନାହିଁ। କେମିତି ଟ୍ରେନିଂ କରାଯାଇପାରିବ, ତାଙ୍କୁ ସାର୍ଟିଫିକେସନ ସହିତ କେମିତି ଯୋଡ଼ି ହେବ? ଆଉ ଗୋଟେ ଜିନିଷ ମୁଁ ଏଇଠି କହିବା ପାଇଁ ଚାହୁଁଛି, ମୁଁ ଦକ୍ଷତା ବିକାଶରେ ଥିଲାବେଳେ ଯେଉଁଟା ମୁଁ କହିଲି, ବହୁତ ଏଠି ଭାରତବର୍ଷରେ ବହୁତ ଲୋକ ଏଠି କାମ କରୁଛନ୍ତି, ବହୁତ ଅର୍ଗାନାଇଜେସନ କାମ କରୁଛନ୍ତି, ଯେଉଁମାନେ ସଠିକ ଭାବରେ ଲୋକଙ୍କୁ ରେକ୍ରୁଟ କରୁଛନ୍ତି ଏବଂ ବିଦେଶ ପଠାଉଛନ୍ତି। କେରଳରେ ଅଛି, ମହାରାଷ୍ଟ୍ରରେ ଅଛି, ଗୁଜୁରାଟରେ ଅଛି, ୟୁପିରେ ଅଛି, ଇଭେନ୍ ବହୁତ ବିହାରରେ ବି ଅଛି, ଓଡ଼ିଶାରେ ସେଠି ନାହିଁ। ଏଇଠି ଗୋଟେ ବହୁତ ବଡ଼ ସମ୍ଭାବନା ଅଛି ରୋଜଗାର। ତାପରେ ଆସନ୍ତୁ ଆମର ଯେଉଁ ଆପଣ କହିଲେ ମୁଦ୍ଦା, ମୁଦ୍ଦା ରହିବ ଆମର ପାଣି। ପାଣିର ଦୁଇଟି ବିଭାଗ, ଗୋଟେ ପିଇବା ପାଣି, ଗୋଟେ ହେଉଛି ଜଳସେଚନର ପାଣି। ଆମେ କହିଲେ ଆଜିକାଲି ମୁଁ ଦେଖିକି ଦେଖିଛି ଟ୍ୟାପ୍ ଖୋଲିଲେ ହାୱା ଆସୁଛି, ପାଣି ଆସୁଛି। ଜଳସେଚନ ମେଗା ଇରିଗେସନ ପ୍ରୋଜେକ୍ଟ ଆପଣମାନଙ୍କୁ ମୁଁ କହିବା ଦରକାର ନାହିଁ ତାର କ'ଣ ସ୍ଥିତି ଅବସ୍ଥିତି। ନେକ୍ସଟ ଆସନ୍ତୁ ଆପଣ ଆମର ସ୍ୱାସ୍ଥ୍ୟ, ଆପଣ କିଡ଼ନି ଗୋଟେ ପାର୍ଟ, ଦ୍ୱିତୀୟ ପାର୍ଟ ହେଉଛି ଏଠି କ'ଣ ଆପଣଙ୍କୁ ହସ୍ପିଟାଲର ସୁବିଧା ମିଳୁଛି? ସେଦିନ ଆମ ସାମ୍ନାରେ ଜଣେ ସାପ କାମୁଡ଼ାରେ ମରିଗଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ରେଫରେନ୍ସ ହେଇଗଲା, ଯେକୌଣସି ଜିନିଷ ହେଉଛି ଡାକ୍ତରମାନଙ୍କର ଘୋର ଅଭାବ ଯୋଗୁଁ ତାଙ୍କୁ ରେଫର କରିଦିଆଯାଉଛି କଟକ କିମ୍ବା ଭୁବନେଶ୍ୱର। ସେ କଟକ ଭୁବନେଶ୍ୱର ପହଞ୍ଚିବା ପୂର୍ବରୁ ତାର ତ ପ୍ରାଣବାୟୁ ଚାଲିଛି। ତେଣୁକରି ସ୍ୱାସ୍ଥ୍ୟର ଯେଉଁ ଭିତ୍ତିଭୂମି ଅଛି ତାକୁ ଆପଣ କେମିତି କରିବେ? ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି ଆମର ଏଜୁକେସନ, ଶିକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ରୋଜଗାର, ଏହା ହିଁ ଆମର ମୂଳ ଉତ୍ତର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।